ମୁଁ ଆସି ଆଜି ପହଞ୍ଚି ଯାଇଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ତଡ଼ମା ଗାଁରେ। ଗାଁକୁ ପଶୁ ପଶୁ ଗାଁର ରାସ୍ତାର ଚିତ୍ର ହେଉଛି ଏହା। ତେବେ ଯଦି ଗାଁର ରାସ୍ତାର ଚିତ୍ର ଏଭଳିଆ ତେବେ ଗାଁ ଏଠୁ ଆହୁରି 2-3 କିଲୋମିଟର ଅଛି। ତ ଗାଁ ଭିତରକୁ ଯିବା ଆଉ ସେଇଠୁ ଦେଖିବା ସରକାରୀ ବିକାଶ ଯୋଜନା ଏମାନଙ୍କ ପାଖରେ କେତେ ପହଞ୍ଚିଛି। ଏଇଠୁ ମୋର ପଦଯାତ୍ରା ଆରମ୍ଭ ହେଲା। ମୁଁ ଆଉ ବାଇକ୍ ଚଲେଇ ପାରିଲିନି, ବାଇକ୍କୁ ରଖିଦେଇଛି ଆଉ ଏଇଠୁ ମୁଁ ଚାଲି ଚାଲି ଗାଁ ଭିତରକୁ ଯିବି। ଏଇଠୁ ହିଁ ଦେଖୁଥିବେ ଆପଣମାନେ, ଇଏ ହେଉଛି ସେଇ ଗାଁ ଭିତରକୁ ତଡ଼ମା ଗାଁକୁ ଯିବା ପାଇଁ ଇଏ ହେଉଛି ରାସ୍ତା। ଏମିତିଆ ରାସ୍ତାରେ ସେମାନେ ଦୀର୍ଘ ବର୍ଷ ହେଲା ଯିବା ଆସିବା କରୁଛନ୍ତି। ଗାଁର ରାସ୍ତା ଏଇଭଳିଆ କେଉଁ, ସେଇଟା ତ ଗାଁ ଭିତରକୁ ଗଲେ ହିଁ ଜଣାପଡ଼ିବ ପ୍ରକୃତିରେ ସବୁ ଯୋଜନା ସରକାରଙ୍କର ତାଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ। କିନ୍ତୁ ଇଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ମୁଁ ତଡ଼ମା ଗାଁ ଭିତରକୁ ପ୍ରବେଶ କରୁଛି। ଆହୁରି 2-2 କିଲୋମିଟର ଅଛି ଏଠୁ। ଭରା ଜଙ୍ଗଲ, ଆକାଶ ଛୁଆଁ ଗଛ, ଝରଣା କୁଳୁକୁଳୁ ଶବ୍ଦ, ପ୍ରକୃତିରେ ପରିପୂର୍ଣ୍ଣ ଏହି ଅଞ୍ଚଳରେ ଜଣେ କେହି ଫୁଙ୍ଗୁଳା ଅଛି। ସିଏ ହେଉଛି ଏ ଗାଁ। ଏଠି ଜୀବନ ଜିଇଁବାର ଗୋଟିଏ ରାହା, ଗାତ ଖୋଳ, ପଥରକୁ ଖୋଳି ଖୋଳି ପଥର ହୋଇଯାଅ। ନା ଏ ଧାରା ଭାଙ୍ଗୁଛି, ନା ଏ ଗାଁର ପୁଅ ଆଗକୁ ବଢ଼ୁଛି। ଇଏ ହେଉଛି ତଡ଼ମା ଗାଁର ଅଞ୍ଚଳ ବାସିନ୍ଦା, ଯେଉଁମାନେ ଏ ଅଞ୍ଚଳରେ ଦୀର୍ଘ ଦିନ ଧରିକି ରହୁଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଟି ଏହା। ଏମାନେ ସମସ୍ତେ କୁଇ ସମ୍ପ୍ରଦାୟର ଲୋକ, ଆଉ କେମିତି ବଞ୍ଚନ୍ତି, ତାଙ୍କର ଜୀବନଶୈଳୀ କ'ଣ ସବୁ ପଚାରିବା। ଆଉ ତମେ କେତେ ପାଠ ପଢ଼ିଛ? ଆମେ 8ମ କ୍ଲାସ୍ ପାଠ ପଢ଼ିଛୁ। କୋଉଠି, ଏଇ ଗାଁ ଭିତରେ ସ୍କୁଲ ଅଛି ନା ଗାଁ ବାହାରକୁ ଯାଅ? କୋଉଠି? ଗାଁ ବାହାରକୁ ଯାଉଛୁ। ଏଠୁ ମାନେ ହଷ୍ଟେଲରେ ରହୁଛ ନା ଗାଁରୁ ଯିବା ଆସିବା କର? କେମିତି ଗାଁରେ, ଆଉ ଗାଁରେ କୋଉ କୋଉ କ୍ଲାସ୍ ଯାଏ ଅଛି ସ୍କୁଲ? ଗାଁରେ ସ୍କୁଲ ନାହିଁ। ଗାଁରେ ସ୍କୁଲ ନାହିଁ? ନାହିଁ। ତ ପ୍ରଥମ ଶ୍ରେଣୀରୁ ଆବି ତମେ କହୁଛ, ଏବେ ତମେ 8ମ ଶ୍ରେଣୀ ପଢ଼ୁଛ କହୁଥିଲ, ତ ପ୍ରଥମ ଶ୍ରେଣୀରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ଯେତେବେଳେ ପଢ଼ିଲ, ପ୍ରଥମ ଶ୍ରେଣୀରୁ କୋଉଠି ଥିଲ? ମାନେ ଛୋଟ ଥିଲାବେଳେ କୋଉଠୁ ପଢ଼ୁଥିଲ? ମୁଁ ଲଣ୍ଡାବାଲରେ ପଢ଼ୁଥିଲି ପ୍ରଥମ ଶ୍ରେଣୀରେ। ପ୍ରଥମ ଶ୍ରେଣୀରୁ? ଗାଁରେ କେତେ ଝିଅ ଏମିତି ବାହାରେ ଯାଇକି ପାଠ ପଢ଼ନ୍ତି? ପଢ଼ୁଛନ୍ତି 2-3 ଦିନ। ଆଉ ବାକି ସମସ୍ତେ ସ୍କୁଲ ନାହିଁ ବୋଲି ପଢ଼ୁନାହାନ୍ତି? ସମସ୍ତଙ୍କର ଇଚ୍ଛା ଥାଏ କି ପାଠ ପଢ଼ିବୁ, ଭଲ ଚାକିରିଟେ କରିବୁ, ଶିକ୍ଷିତ ହେବୁ। ସେଇ ସମୟରେ କେମିତି ମାନେ ଗାଁର ଝିଅମାନେ କେମିତି ମାନେ କେତେ କଷ୍ଟ ପାଇଥାନ୍ତି? କାମ କରିକି ବଞ୍ଚୁଛନ୍ତି। କାମ କରୁଛନ୍ତି? କ'ଣ କାମ କରନ୍ତି? ଚାଷବାସ କରିକି ବଞ୍ଚୁଛୁ ଆମେ ସବୁବେଳେ। 8ମ ଶ୍ରେଣୀ ତ ଖୋଲିଲାନି? ହଁ ଖୋଲିଲା, ଆମେ ସ୍କୁଲ ଯାଇନୁ, ପଇସା ପତ୍ର ଅଭାବ ତେଣୁ କରି ଯାଇନୁ, ଆମେ ଗାଁରେ କାମ କରୁଛୁ। କ'ଣ ତମେ କାମ କର? ବଣ ଜଙ୍ଗଲ କାମ କରୁଛୁ। ବଣ ଜଙ୍ଗଲ ଏଇଠି ତମେ ସବୁ କ'ଣ କାମ କରୁଛ? ଏଇ ଯେଉଁ ଅଛ ଜଙ୍ଗଲ ଭିତରେ କ'ଣ କାମ? ଜଙ୍ଗଲ ସଫା କରୁଛୁ, ଡାଳ ପତ୍ର ହାଣିକି ଗଛ ଲଗାଉଛୁ। ଡାଳ ପତ୍ର ହାଣୁଛ, ନୂଆ ଗଛ ପୁଣି ଲଗାଉଛ? ହଁ। ଦେଖ ଏଇଠି ଏମାନେ ଜଙ୍ଗଲ ସୁରକ୍ଷାର କାମ କରୁଛନ୍ତି, ମାନେ ଡାଳ ପତ୍ର ଯାହା ବି ହୋଇଥାଏ ତାକୁ ସଫା କରନ୍ତି ଆଉ ନୂଆ ଗଛ ଲଗାଇଥାନ୍ତି। ଗୋଟିଏ ପଟେ ଯେତେବେଳେ ସହରର ଲୋକ କଥା ମାନଙ୍କ କହିବା, ସହରରେ ଯେତେବେଳେ ଆମେ କଂକ୍ରିଟ ରାସ୍ତା, କଂକ୍ରିଟ ସହର ଆମେ ଗଢ଼ିବାରେ ଲାଗିଛେ, ସେଇ ସମୟରେ ଆମେ ଯେଉଁମାନଙ୍କୁ ଅଶିକ୍ଷିତ ବୋଲି କହୁଛୁ ସେଇ ଲୋକମାନେ ଏଠି ଜଙ୍ଗଲ ସୁରକ୍ଷାର କାମ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ, ସେମାନେ ପଢ଼ିବା ପାଇଁ ଯଦି ଚାହୁଁଥିଲେ ବି ଗାଁର ଲୋକେ ପଢ଼ିପାରୁନାହାନ୍ତି। ତମେ ପାଠ ପଢ଼ିଛ? ନାହିଁ, ପାଠ ପଢ଼ିନି। ତମେ ଜମା ସ୍କୁଲ ଯାଇନ? ନାହିଁ, ଅସୁବିଧା ହେଲା ଯେ ଆମେ ସ୍କୁଲ ଯାଇପାରିଲିନି, ଆଉ ଘରେ ବି ବହୁତ ଅସୁବିଧା ହେଲା। ଘରେ କ'ଣ ଅସୁବିଧା ହେଲା? ଘରେ ବାପାଙ୍କ କିଡ଼ନୀ ଖରାପ ହେଇଥିଲା। ମାନେ ଖରାପ କେମିତି ହେଲା, କ'ଣ? ବାପା ଭେଣ୍ଡାବେଳେ ବେଶୀ ମଦ ପିଆ ପିଇ କରିଥିଲେ, ତ ସେଇଥିପାଇଁ କିଡ଼ନୀ ଖରାପ ହେଇଥିଲା। ଗାଁରେ ବି ମାଆ କିଛି କାମ କରିପାରିଲେନି, ବାପା କିଛି କାମ କରିପାରିଲେନି, ଆଉ ସେଇଥିପାଇଁ ଘରେ ରହିବାକୁ ପଡ଼ିଲା। ଆଉ ବାପାଙ୍କର ଯେତେବେଳେ ସିରିୟସ୍ ହେଇଯାଉଥିଲେ, କେମିତି ନେଇକି କେମିତି ଯାଉଥିଲ? କାନ୍ଧରେ ବୋହିକି ନେଲୁ। କାନ୍ଧରେ ବୋହିକି ନେଲୁ? ଏଇଠୁ ତମେ କାନ୍ଧରେ ବୋହିକି ବାପାଙ୍କୁ ହସ୍ପିଟାଲ ନଥିଲ? ଏଇ ଝିଅ ଜଣକ ଛୋଟବେଳୁ ହଷ୍ଟେଲରେ ରହୁଛନ୍ତି, ଆଉ ଏଇ ଝିଅ ଜଣକ ବର୍ତ୍ତମାନ ସୁଦ୍ଧା ସ୍କୁଲର ମାଟି ମାଡ଼ି ନାହାନ୍ତି। 16 ବର୍ଷ ହେଇଗଲାଣି ତାଙ୍କୁ, ସ୍କୁଲ କେମିତିଆ, ସ୍କୁଲର କାନ୍ଥ କେମିତିଆ, ତା ଚିତ୍ର ଦେଖିନାହାନ୍ତି। କାହିଁକି ନା ଗାଁ ଭିତରେ ସ୍କୁଲଟିଏ ନାହିଁ,
ଆଉ ଅଭାବ ଅନାଟନରେ ଜୀବନ ବିତୁଛି। ଆଉ ବାପାଙ୍କର ଯେତେବେଳେ ଦେହ ଅସୁସ୍ଥ ଥିଲା ତାଙ୍କର, ସେମାନେ ଏଠୁ ପାଖାପାଖି ଏଇ ଯେଉଁ ରାସ୍ତା ଆପଣ ଦେଖୁଥିବେ, ଏଇ ରାସ୍ତାରେ ସେମାନେ ପାଖାପାଖି 8-9 କିଲୋମିଟର ବୋହିକି ଯାଉଥିଲେ ଏବଂ ସେଇଠୁ ସେମାନେ ଗାଡ଼ିର ଯୋଗାଯୋଗ କରୁଥିଲେ। ଭଞ୍ଜନଗର କଥା କୁହନ୍ତୁ ବା ବରହମପୁର କଥା କୁହନ୍ତୁ, ସେଇଠୁ ହିଁ ଯିବା ଆସିବା କରୁଥିଲେ। ତ ଗାଁର ଚିତ୍ର ଏଇଠୁ ହିଁ ଜଣାପଡ଼ିଯାଉଛି। ଆମେ ଯେତେବେଳେ ଆସୁଥିଲୁ ଗାଁକୁ ଭଲ ରାସ୍ତାଟିଏ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ସହିତ ମିଶୁଛୁ, ଗାଁର ଝିଅମାନଙ୍କ ସହିତ ମିଶୁଛୁ, ସେମାନେ ସିଧାସଳଖ ଭାବରେ କହୁଛନ୍ତି କେବଳ ରାସ୍ତା ନୁହେଁ, ଗାଁରେ ପଢ଼ିବା ପାଇଁ ସ୍କୁଲଟିଏ ନାହିଁ କି ଦେହ ଚିକିତ୍ସା କରିବା ପାଇଁ, ରୋଗରେ ପୀଡ଼ିତ ଲୋକଙ୍କୁ ଦେହ ଟିକେ ଦେଖାଇବା ପାଇଁ ହସ୍ପିଟାଲଟେ ନାହିଁ।